ଦିନର ଆରମ୍ଭ ଦହିବରାରୁ ହେଇଥିଲା। ତାପରେ ଭୋଗ ଟିକେ ପାଇଥିଲି। ତାପରେ ଭେଜ୍ ବିରିୟାନୀ ହେଇଥିଲା, ମୋର ଆଉ ଭାଇର ଖାଇଥିଲୁ। ତାପରେ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ମଧ୍ୟ ଖାଇଥିଲି। ଏଇଠି ଆମ ଖଣ୍ଡା ପୂଜାର କଳସୀ ବୁଡ଼ିବା ପାଇଁ ଯାଉଛି ମୁଁ। ଆମରି ପର୍ବ, କେଉଁମାନେ ଖଣ୍ଡାୟତ କମେଣ୍ଟ କରିବେ ତ। ତାପରେ ସନ୍ଧ୍ୟାବେଳେ ରେଡ଼ି ହେଇକି ସାଙ୍ଗମାନେ ଆମେ ଆସିଯାଇଥିଲୁ ଆମ ଦୁର୍ଗା ମାଙ୍କ ପାଖକୁ। ସାଜସଜା ଏଥର ୱାହ, ବଢ଼ିଆ ହେଇଛି। ଏଠି ଗୀତି ନାଟ୍ୟ ମଧ୍ୟ ହେଉଛି। ତାପରେ ମାଆଙ୍କୁ ଦର୍ଶନ କରିବାକୁ ଭିତରକୁ ଆସିଲୁ। ଭିତରେ ମଧ୍ୟ ସାଜସଜା ଅତି ସୁନ୍ଦର। ଆରେ ଆରେ, ମୋ ଭିଡ଼ିଓରେ ଇଏ ପଶି ଆସିଛି। I mean, ମୋ ସାଙ୍ଗ, ସେ ନ କହିକି ପଶି ଆସିଲା ନା। ଏଇଠି ସେ ମୋତେ ବାନ୍ଧି ଦେଉଛି। ଯେହେତୁ ନନା ଏତେ ବ୍ୟସ୍ତ ଥିଲେ ଯେ ନନା କହିଲେ, "ତମେ ନିଜେ ବାନ୍ଧି ଦିଅ।" ତ ମୁଁ ନିଜେ ତ ବାନ୍ଧି ପାରିବିନି, ସାଙ୍ଗକୁ କହିଥିଲି ବାନ୍ଧିଦେବା। ମା ସତରେ କେତେ ସୁନ୍ଦର ଦିଶୁଛନ୍ତି। ଟୋଟାଲ୍ ପଞ୍ଚାୟତର ଲୋକ ଏଇଠିକି ଆସନ୍ତି। ଏଇଠି ହିଁ ଠାକୁର ହୁଅନ୍ତି। ତ କେତେବେଳେ ଭିଡ଼ ହେଲେ କେତେବେଳେ ଟିକେ ଫାଙ୍କା ହେଉଛି, ତ ପ୍ରାୟ ସମୟ ଅଧିକା ଭିଡ଼ ହିଁ ରହୁଥାଏ। ତାପରେ ଆମ ହିରୋଇନ୍ ମାନଙ୍କର ଚାଲିଲା ଫଟୋ ଉଠେଇବା କାର୍ଯ୍ୟକ୍ରମ। ଏଇଠି ଆମର ଗୋଟେ ସାଙ୍ଗ ଭିଡ଼ିଓ କଲ୍ କରିଥିଲା, ଠାକୁର ଦର୍ଶନ କରୁଥିଲା। ଯେହେତୁ ସେ ନାହିଁ, ବାହାଘର ହେଇଯାଇଛି ତାର। ତାପରେ ଆସିଗଲୁ ଟିକେ ଖାଇବା ପାଇଁ। ନ ଖାଇଲେ ଆଉ ହବ? ଯାହା ବି ହେଲେ ଝିଅମାନେ ଆମେ ଖାଇବୁ ନା। ଆରମ୍ଭଟା ଆମର ଆଇସ୍କ୍ରିମ୍ରୁ ହେଇ ଦ୍ୱିତୀୟରେ ଗୁପଚୁପ୍ ଖାଇଲୁ। ଆଉ ଏ ପିଲାଟି କହୁଥିଲା, "ମୋର ଭିଡ଼ିଓ କର, ଭିଡ଼ିଓ କର।" ଭିଡ଼ିଓ କରିଦେଲି। ତାପରେ ଘରକୁ ଆସି ଯାଇଥିଲି। ଏତେ ସାରା ଖାଇବା ଥିଲା ନା, ତ ସେଥିପାଇଁ ଆଉ କିଛି ଖାଇନଥିଲି ସେଠି। ଏତିକି ଆଜି ପାଇଁ ରହିଲି। ନମସ୍କାର।